ଜୟ ଜଗନ୍ନାଥ। ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେ ଦିନେ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଯାଇଥିଲେ। ଆଉ ଭକ୍ତ ବଳରାମ ଦାସଙ୍କ ପାଇଁ ବାଲିରଥକୁ ମହାପ୍ରଭୁ ବିଜେ କରିଥିଲେ। ଭକ୍ତ ଶାଲବେଗଙ୍କ ପାଇଁ ରଥରେ ଅପେକ୍ଷା କରିଥିଲେ ମହାବାହୁ। ଆଜି ବି ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହୋଇ ରହିଛନ୍ତି। ତାଙ୍କର ଭକ୍ତମାନଙ୍କ ସହିତ ମହାପ୍ରଭୁ ଆଜି ବି ଏ କଳି ଯୁଗରେ ଅନେକ ଅଦୃଶ୍ୟ ଲୀଳା କରୁଛନ୍ତି ଏବଂ ତାଙ୍କ କୃପାରୁ ଅନେକ ବ୍ୟକ୍ତି ଭାଗ୍ୟବାନ ହୋଇ ଉଠୁଛନ୍ତି। ସେ ମଣିମା ମହାବାହୁଙ୍କ ପାଦ ପଦ୍ମ ତଳେ ଏ ସେବକର ଅନନ୍ତ କୋଟି ଦଣ୍ଡବଟ ଓ ସାଷ୍ଟାଙ୍ଗ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଜୟ ଜଗନ୍ନାଥ ମହିମା କାର୍ଯ୍ୟକ୍ରମରେ ଅନେକ ଅନେକ ସାଧୁବାଦ ଓ ଧନ୍ୟବାଦ। ଆପଣମାନଙ୍କର ଅନେକ ମାତ୍ରାରେ ଭଲ ପାଇବା ଯୋଗୁଁ ଏ ଜଗନ୍ନାଥ ମହିମା କାର୍ଯ୍ୟକ୍ରମଟି ଆଜି ସୁନ୍ଦର ଭାବରେ ଆଗକୁ ବଢ଼ିପାରିଛି। ମହାପ୍ରଭୁଙ୍କ କରୁଣାରୁ ମହାପ୍ରଭୁଙ୍କର ଅନେକ ଆଲୌକିକ ଲୀଳା ଆପଣମାନେ ବିଗତ ଭିଡ଼ିଓ ମାନଙ୍କରେ ଶୁଣି ଆସୁଛନ୍ତି। ସେ ମହାବାହୁ, ସେ କାଳିଆ ସାଆନ୍ତ ତାଙ୍କର ଭକ୍ତଙ୍କୁ ନେଇ ଅପାର ଲୀଳା କାହିଁ କେଉଁ ଯୁଗରୁ ଅନନ୍ତ କାଳରୁ ସେ ରଚି ଆସିଛନ୍ତି। ସେ ମହାପ୍ରଭୁଙ୍କ କରୁଣା ସମସ୍ତଙ୍କ ଜୀବଜନ୍ତୁ ଓ ମନୁଷ୍ୟଙ୍କ ଉପରେ ସଦାସର୍ବଦା ଥାଉ। ଏ ଦେଶ ଓ ସାରା ପୃଥିବୀ ମହାପ୍ରଭୁଙ୍କ କରୁଣାରୁ ଭଲରେ ରହୁ। ଆସନ୍ତୁ ସେ ମହାପ୍ରଭୁଙ୍କ ତଳେ ଆଉ ଥରେ ପ୍ରଣାମ ଜଣାଇ ଆଜିର ଜଗନ୍ନାଥ ମହିମା ଆଲୌକିକ ଘଟଣାକୁ ମହାପ୍ରଭୁଙ୍କର ଏକ ସୁନ୍ଦର ଦିବ୍ୟ ଅନୁଭୂତି ତାଙ୍କର ପ୍ରିୟ ଭକ୍ତଙ୍କ ଦ୍ୱାରା ଆପଣମାନଙ୍କ ପାଖରେ ପରିପ୍ରକାଶ କରିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଜମାରୁ ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସେ କାଳିଆ ସାଆନ୍ତଙ୍କୁ ପାଦ ପଦ୍ମ ତଳେ ଧନ୍ୟବାଦ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ବିଷୟଟି ଆମେମାନେ ଆରମ୍ଭ କରିବା ତାଙ୍କର ପ୍ରିୟ ଭକ୍ତ ବନ୍ଧୁ ମହାନ୍ତି ଯାଜପୁରର। ତେବେ ଆସନ୍ତୁ ନା ମହାପ୍ରଭୁଙ୍କ କଥାକୁ ଆଗେଇ ନେବା। ଅନେକ ଦିନ ତଳର କଥା, ଉତ୍କଳର ଯାଜପୁର ସହରରେ ବନ୍ଧୁ ମହାନ୍ତି ରହୁଥିଲେ। ହଁ ଆଜ୍ଞା, ତାଙ୍କର ଦୁଇଟି କନ୍ୟା ଏବଂ ଏକ ପୁତ୍ର ଥିଲା। ତାଙ୍କର ପତ୍ନୀ ବହୁତ ଆଜ୍ଞାକାରିଣୀ ଥିଲେ ଏବଂ ସ୍ୱଭାବ ସରଳ ଥିଲେ, କିନ୍ତୁ ସେ ବହୁତ ଗରିବ ଥିଲେ ଏବଂ ପ୍ରତ୍ୟେକ ଦିନ ଭିକ୍ଷା କରି ନିଜର ଜୀବିକା ନିର୍ବାହ କରୁଥିଲେ। ତାଙ୍କ ପାଖରେ କିଛି ସଞ୍ଚିତ ଧନରାଶି ନଥିଲା। ଯେଉଁଦିନ ଯାହା ପାଆନ୍ତି ବା ଆୟ କରନ୍ତି ସେତକ ସେଇଦିନ ସେ ଖର୍ଚ୍ଚ କରିଦିଅନ୍ତି। ବନ୍ଧୁ ଶ୍ରୀ ହରିଙ୍କର ଜଣେ ବନ୍ଧୁ ମହାନ୍ତି ଶ୍ରୀ ହରିଙ୍କର ବା ମହାପ୍ରଭୁଙ୍କର ଜଣେ ମହାନ ଭକ୍ତ ଥିଲେ। ସଦାସର୍ବଦା ଭଗବାନଙ୍କର ନାମ ସଂକୀର୍ତ୍ତନ କରି ନିଜର ଦିନ ଅତିବାହିତ କରୁଥିଲେ। ଆଜ୍ଞା ହଁ, ମହାପ୍ରଭୁଙ୍କର ନାମ ସେ ସଦାସର୍ବଦା ମୁଖରେ ଧରୁଥିଲେ। ସେ ଥିଲେ ସମସ୍ତ ଜୀବଙ୍କ ପ୍ରତି ଦୟାଳୁ ଏବଂ ସତ୍ୟବାଦୀ। ସେ ବ୍ରାହ୍ମଣଙ୍କ ସେବା କରିବାର ଆଗ୍ରହୀ ଥିଲେ। ସେ ଜାଣିଥିଲେ ଯେ ଭଗବାନଙ୍କ ପବିତ୍ର ନାମ ବ୍ୟତୀତ ସବୁ କିଛି ଏ ଦୁନିଆରେ କ୍ଷଣସ୍ଥାୟୀ। ତେଣୁ ସେ ନିଜ ପାରିବାରିକ ଜୀବନରେ ଖୁବ୍ ଚିନ୍ତାରେ ଓ ଉଦାସୀନ ରହୁଥିଲେ। ଏହିପରି ଭାବରେ ସେ ଆନନ୍ଦରେ ନିଜର ଦିନ ଅତିବାହିତ କରୁଥିଲେ। ପରିବାରକୁ ସେ କିଛି ଚିନ୍ତା କରୁନଥିଲେ, କାହିଁକିନା ସେ ଜାଣିଥିଲେ ଏ ପରିବାର, ଏ ପିଲା ଛୁଆ ସ୍ତ୍ରୀ କିଛି ଦିନ ପାଇଁ, କିନ୍ତୁ ମହାପ୍ରଭୁ ମଣିମା ଜଗନ୍ନାଥ କାଳିଆ ସାଆନ୍ତ ସବୁଦିନ ଚିରସ୍ଥାୟୀ। ଏକଥା ତାଙ୍କ ମନ ମସ୍ତିଷ୍କରେ ସଦାସର୍ବଦା ରହୁଥିଲା। ତେଣୁ ସେ ପରିବାରକୁ ବେଶୀ ଗୁରୁତ୍ୱ ନ ଦେଇ ମହାପ୍ରଭୁଙ୍କ ସେବାରେ ସଦାସର୍ବଦା ଲାଗି ରହୁଥିଲେ। ଯେଉଁଠି ବି ନାମ ସଂକୀର୍ତ୍ତନ ହୁଏ ସେ ସଦାସର୍ବଦା ତାକୁ ଯାଆନ୍ତି, ସେଠି ବସି ତା ଶ୍ରବଣ କରନ୍ତି। ଦିନକର କଥା, ସେଇ ସହରରେ ଅକାଳ ପଡ଼ିଥିଲା। ଲୋକମାନେ ଖାଦ୍ୟ ଅଭାବରୁ ମୃତ୍ୟୁବରଣ କରୁଥିଲେ।
ବନ୍ଧୁ ମହାନ୍ତି ଭିକ୍ଷା ପାଇଁ କିଛି ଗ୍ରାମମାନଙ୍କୁ ଗଲେ। ଲୋକମାନଙ୍କ ପାଖରେ ନିଜ ପାଇଁ ମଧ୍ୟ ଖାଇବାକୁ ନଥିଲା। ସେମାନେ କ'ଣ ବା ଭିକ୍ଷା ବନ୍ଧୁକୁ ଦିଅନ୍ତେ? ସେ ଶୂନ୍ୟ ହସ୍ତରେ ବିନା ଖାଦ୍ୟ ସାମଗ୍ରୀରେ ପ୍ରଭୁଙ୍କର ସ୍ମରଣ କରି ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଚିନ୍ତା କରନ୍ତୁ ତ, ଯିଏ ଭଗବାନଙ୍କର ନାମ ସ୍ମରଣ କରି ସଦା ସର୍ବଦା ସବୁଦିନ ପ୍ରାୟ ଯାଆନ୍ତି ଭିକ୍ଷାବୃତ୍ତି କରିବାକୁ, ଯଦି ସେ ଭଗବାନଙ୍କ ନାମ ଧରି କୌଣସି ଦିନ ଗୋଟେ ଭିକ୍ଷା ନ ମିଳେ, ସେ କିପରି ତାଙ୍କୁ ଅନୁଭବ ହୁଏ ସେ କଥାଟି ଆମେ ଆଜି ଜାଣିବା। ସେ ଯେତେବେଳେ ସେଠୁ ଘୁରି ଆସନ୍ତି ଶୂନ୍ୟ ହସ୍ତରେ ଏବଂ ଶେଷରେ ପ୍ରଭୁଙ୍କୁ ସ୍ମରଣ କରନ୍ତି ମନରେ ଏବଂ କିଛି ମନରେ ଅସନ୍ତୁଷ୍ଟ ନ ହୋଇ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ଘରେ ପହଞ୍ଚିଲେ ଏବଂ ଯେତେବେଳେ ତାଙ୍କର ପତ୍ନୀ କହିଲେ ପିଲାମାନେ ଭୋକ ଉପାସରେ ଅଛନ୍ତି, ସେମାନେ ଅଧିକ ସମୟ ଭୋକରେ ପୀଡ଼ା ସହନ କରିପାରିବେ ନାହିଁ। ସେ ପଚାରିଲେ, ଆପଣଙ୍କର କେହି ବନ୍ଧୁବାନ୍ଧବ ନାହାନ୍ତି ଯେ ଆମକୁ ଏହି ଶୋଚନୀୟ ପରିସ୍ଥିତିରେ ସାହାଯ୍ୟ କରିପାରିବେ? ଚାଲ ଆମେ ସ୍ଥାନ ଛାଡ଼ି ସେଠାକୁ ଯିବା ଯେଉଁଠାରେ ଆପଣଙ୍କର ବନ୍ଧୁବାନ୍ଧବ ରହୁଛନ୍ତି। ସଙ୍ଗେ ସଙ୍ଗେ ବନ୍ଧୁ ମହାନ୍ତି ଉତ୍ତର ଦେଲେ, ମୋତେ ସାହାଯ୍ୟ କରିବାକୁ ମୋର କେହି ବନ୍ଧୁବାନ୍ଧବ ନାହାନ୍ତି, କିନ୍ତୁ ମୋର ଜଣେ ମିତ୍ର ଅଛନ୍ତି। ସେ ଏଠାରୁ ଦୂରରେ ବସବାସ କରନ୍ତି। ସେ ଯାହା ହେଉ, ସେ ସମସ୍ତ ଲୋକମାନଙ୍କ ମଧ୍ୟରେ ଶ୍ରେଷ୍ଠ, କେହି ତାଙ୍କର ସମକକ୍ଷ ନୁହନ୍ତି। ତାଙ୍କ କଥା ଶୁଣି ତାଙ୍କର ପତ୍ନୀ ଆଶ୍ଚର୍ଯ୍ୟ ହେଲେ। ଆରେ, ଏମିତି ଏକ ବନ୍ଧୁ ଆପଣଙ୍କ ପାଖରେ ଅଛି, ତଥାପି ଆମେମାନେ ଭୋକ ଉପାସରେ ଅଛନ୍ତି। ଆଚ୍ଛା କହିଲ କିଏ ସେ ବନ୍ଧୁ ଆପଣଙ୍କର, ଯାହା ସମସ୍ତଙ୍କ ମଧ୍ୟରେ ସିଏ ଶ୍ରେଷ୍ଠ ଆପଣ କହୁଛନ୍ତି? କିଏ ସେପରି ବନ୍ଧୁ? ବନ୍ଧୁ ମହାନ୍ତି କହିଲେ ଏବଂ ତାଙ୍କ ପତ୍ନୀ ମଧ୍ୟ ପଚାରିଲେ, ସେ କେଉଁଠାରେ ଅବସ୍ଥାନ କରନ୍ତି? ବନ୍ଧୁ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ସେ ଶ୍ରୀକ୍ଷେତ୍ର ପୁରୀରେ ଅଛନ୍ତି। ଯଦି ଆମେ ସେଠାରେ କୌଣସି ପ୍ରକାର ପହଞ୍ଚି ପାରିବା, ତାହେଲେ ଆମର ସମସ୍ୟାର ସମାଧାନ ହୋଇଯିବ। ତାଙ୍କର ପତ୍ନୀ ଏକଥା ଶୁଣି ସଙ୍ଗେ ସଙ୍ଗେ ଖୁସି ହେଲେ ଏବଂ କହିଲେ, ଆମେ କାଳ ବିଳମ୍ବ ନ କରି ଅବିଳମ୍ବେ ସେଠାକୁ ଚାଲ ଯାତ୍ରା କରିବା। ମୁଁ ଗୋଟିଏ ପିଲାକୁ କୋଳ କରି ନେବି, ଆପଣ ଅନ୍ୟ ପିଲାଟିକୁ ନିଅନ୍ତୁ ଏବଂ ଯଥାଶୀଘ୍ର ଆପଣ ବିଳମ୍ବ ନ କରି ସେଠାକୁ ଚାଲନ୍ତୁ, ଆମେ ଯିବା ଶ୍ରୀକ୍ଷେତ୍ର। ଯେତେବେଳେ ବନ୍ଧୁ ମହାନ୍ତିଙ୍କ କତୁରୁ ତାଙ୍କର ପତ୍ନୀ ଏକଥା ଶୁଣିଲେ, ସେ ସଙ୍ଗେ ସଙ୍ଗେ ପୁରୀ ଯିବା ପାଇଁ ଶ୍ରୀକ୍ଷେତ୍ର ଯିବା ପାଇଁ ବାହାରିଲେ। ପତ୍ନୀଙ୍କ ଠାରୁ ଏକଥା ଶୁଣି ବନ୍ଧୁ ବହୁତ ଖୁସି ହେଲେ ଏବଂ ସେ ଚିନ୍ତା କଲେ ଯେ ଏହା ପରମ ସୌଭାଗ୍ୟର କଥା। ଶ୍ରୀକ୍ଷେତ୍ର ଯାତ୍ରା କରି ଶ୍ରୀ ଜଗନ୍ନାଥ, ବଳଦେବ ଓ ସୁଭଦ୍ରାଙ୍କ ଦର୍ଶନ କରିବା କେତେ ଭାଗ୍ୟରେ ଥିଲେ ମିଳେ। ତେଣୁ ସେମାନେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିବା ପାଇଁ ଗଲେ ଏବଂ 4 ଦିନ ପରେ ସେ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ପହଞ୍ଚିଲେ। ଭକ୍ତବନ୍ଧୁ, ମହାପ୍ରଭୁଙ୍କୁ ଯିଏ ଆଶା କରେ, ମହାପ୍ରଭୁ ତାକୁ କେବେ ବି ନିରାଶ କରନ୍ତିନି। ଏଇଟା ଆପଣମାନେ ଅଙ୍ଗେ ଅଙ୍ଗେ ତା'ର ଅନୁଭୂତି। ଯିଏ ମହାପ୍ରଭୁଙ୍କୁ ଝୁରିଛି, ଡାକିଛି, ଭକ୍ତି ସହକାରେ ମନ ସମର୍ପଣ ଆତ୍ମା କରିଦେଇଛି, ମହାପ୍ରଭୁ ତାଙ୍କୁ କୌଣସି ପ୍ରକାର ଅସହାୟ ଛାଡ଼ି ଦେଇନାହାନ୍ତି। ଆପଣମାନେ ପ୍ରତ୍ୟେକ ଅନୁଭୂତି ମହାପ୍ରଭୁଙ୍କର, ଯିଏ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭଲ ପାଆନ୍ତି ସେ ଜାଣିଥିବେ। ମୁଁ ବା କ'ଣ ଅଧିକା କହିବି। ଯେତେବେଳେ ସେମାନେ ପୁରୀରେ ଯାଇ ସିଂହଦ୍ୱାର ନିକଟରେ ପହଞ୍ଚିଲେ, ସେଠି ଦେଖିଲେ ସେ ହଜାର ହଜାର ଯାତ୍ରୀମାନେ ମନ୍ଦିରର ଦର୍ଶନ କରୁଥାନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲା। ଅନେକ ସୁରକ୍ଷା କର୍ମଚାରୀ ହାତରେ ଲାଠି ନେଇ ସେଠାରେ ଠିଆ ହୋଇଥିଲେ। ତେଣୁ ସେମାନଙ୍କୁ ଶ୍ରୀମନ୍ଦିର ପ୍ରବେଶ କରିବା ସମ୍ଭବ ହୋଇନଥିଲା। ତେଣୁ ସେମାନେ ପୂର୍ବ ଦ୍ୱାରରେ ପ୍ରବେଶ ପଥରେ ଥିବା ପ୍ରଭୁଙ୍କର ଶ୍ରୀମୂର୍ତ୍ତି ପତିତ ପାବନଙ୍କର ଦର୍ଶନ କଲେ। ଯେଉଁମାନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ନଥାଏ, ସେମାନେ ଏହି ବିଗ୍ରହର ଦର୍ଶନ କରନ୍ତି। ତାପରେ ବନ୍ଧୁ ମହାନ୍ତି ଦକ୍ଷିଣ ଦ୍ୱାର ପାଖରେ ଥିବା
ପେଜନଳା ଆଡ଼କୁ ଗଲେ, ଯେଉଁଠାରେ ଜଗନ୍ନାଥ ରୋଷେଇଶାଳାରୁ ରନ୍ଧନ ଭାତରେ ପେଜ ଏକତ୍ରିତ ହୁଏ। ଗାଈମାନେ ଏହି ପେଜକୁ ପିଅନ୍ତି। ସେ ସେଠାରେ ଯାଇ ପହଞ୍ଚିଲେ। ଏଣେ ପୁତ୍ର ଓ କନ୍ୟା ବହୁତ କ୍ଷୁଧାର୍ତ ଥାନ୍ତି ଭୋକ ଉପାସରେ। 4 ଦିନ ଯାତ୍ରା କଲା ପରେ ସେମାନେ ବି ମଧ୍ୟ ଖାଇବା ପାଇଁ ବ୍ୟସ୍ତ ହେଉଥାନ୍ତି। ବନ୍ଧୁ କହୁଥାନ୍ତି ତାଙ୍କ ପତ୍ନୀକୁ, ଆଉ କିଛି ସମୟ ଧୈର୍ଯ୍ୟ ଧର, ମୁଁ ମୋର ବନ୍ଧୁକୁ ଭେଟି କିଛି ଖାଦ୍ୟ ପଦାର୍ଥର ବ୍ୟବସ୍ଥା କରିବି। ତେଣୁ ସେମାନେ ଯେତେବେଳେ ଯାଇ ପେଜନଳ ପାଖରେ ପହଞ୍ଚିଲେ, ବନ୍ଧୁ ସେମାନଙ୍କୁ ସେଠି ବସେଇଲେ। ଏବଂ ସେଠୁ ତାଙ୍କର ସ୍ତ୍ରୀ କହିଲେ, ଆରେ ଆପଣ ଏଠାରେ କାହିଁକି ବସୁଛନ୍ତି? ବହୁତ ବିଳମ୍ବ ହେଲାଣି। ବର୍ତ୍ତମାନ ସନ୍ଧ୍ୟା ସମୟ। ଚାଲ ଆପଣଙ୍କ ବନ୍ଧୁ ଘରକୁ ଯାଇ ସ୍ନାନ ଶୌଚ ହୋଇ କିଛି ଭୋଜନ କରିବା। ଆମ୍ଭେ ସମସ୍ତେ ବହୁତ କ୍ଳାନ୍ତ ଓ ଭୋକ ଉପାସରେ ଆମେ ବ୍ୟସ୍ତ ହୋଇପଡ଼ିଲୁଣି। ଆପଣଙ୍କର ବନ୍ଧୁ ଗୃହ କେଉଁଠାରେ? ସେହି ସମୟରେ ପିଲାମାନେ କାନ୍ଦିବାକୁ ଲାଗିଲେ ଏବଂ କହିଲେ, ଆମ୍ଭେ ବହୁତ ଭୋକ କରୁଛୁ, ଆମକୁ ବହୁତ ଭୋକ ଲାଗୁଛି ମା। ଆମ୍ଭେ ଏହି ଭୋକର ଜ୍ୱାଳାରେ ଆଉ ଅଧିକ ସମୟ ସହି କରିପାରିବୁନି। ଯଦି ତୁମେ ଆମକୁ ଖାଇବାକୁ ନ ଦିଅ, ଆମ୍ଭେ ମରିଯିବୁ ମା। ଏକଥା ଶୁଣି ପତ୍ନୀ ବନ୍ଧୁ ମହାନ୍ତିକୁ କହିଲେ, ଆପଣ ଆଜି ଆପଣଙ୍କ ମିତ୍ରଙ୍କ ଘରକୁ ନେଇଯାଆନ୍ତୁ। ଆପଣ ମିତ୍ର ଘରେ ପହଞ୍ଚିଲେ ପିଲାମାନେ କିଛି ଖାଇପାରିବେ। ବନ୍ଧୁ ମହାନ୍ତି ଏକଥା ଶୁଣି ସେମାନଙ୍କୁ କହିଲେ, ଆଜି ମୋର ମିତ୍ରଙ୍କ ଘରକୁ ଅନେକ ବ୍ୟକ୍ତି ଆସିଛନ୍ତି। ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ବି ବନ୍ଧୁ ମହାନ୍ତିଙ୍କ ପତ୍ନୀ ଜାଣିନାହାନ୍ତି ତାଙ୍କର ବନ୍ଧୁ ମହାନ୍ତିଙ୍କର ମିତ୍ର କିଏ। କାହାକୁ ସିଏ ଏତେ ଦମ୍ଭ ସହକାରରେ କହି ଆସୁଛନ୍ତି ସେ ମୋର ପରମ ମିତ୍ର, ଏବଂ ସେତେ ଦୃଢ଼ତାର ସହ କହି ଆସୁଛନ୍ତି ସେ ମୋତେ ଖାଇବାକୁ ଦେବେ, ତମର କିଛି ଚିନ୍ତା ରଖିବେ ନାହିଁ। ସେ ମହାପ୍ରଭୁଙ୍କର ଆଲୌକିକ ଲୀଳା ଆମେମାନେ ଏହାର ବିଷୟବସ୍ତୁକୁ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। କି ଚମତ୍କାର ଭାବେ ମହାପ୍ରଭୁ ତାର ଭକ୍ତର ମାନ ରକ୍ଷା କରି ବନ୍ଧୁ ମହାନ୍ତିକୁ ଦେଖା କରିଥିଲେ ଏବଂ ତାଙ୍କର ମନୋବାଞ୍ଛା ପୂରଣ କରିଥିଲେ। ଭକ୍ତ ଓ ଭଗବାନର ମିଳନ ଆମେ ଏହାର ପରବର୍ତ୍ତୀ ଭିଡ଼ିଓରେ ଶୁଣିବା। ଏକ ଆଶ୍ଚର୍ଯ୍ୟ, ଏକ ଦିବ୍ୟ ଏବଂ ଆଲୌକିକ ଲୀଳା ମହାପ୍ରଭୁ ସେ ଭକ୍ତଙ୍କ ସହିତ ରଚିଥିଲେ, ଆମେମାନେ ଶୁଣିବା। ଆପଣମାନେ ସେ ଭିଡ଼ିଓଟିକୁ ଅପେକ୍ଷା କରନ୍ତୁ ଏବଂ ଏ ଭିଡ଼ିଓଟି କିପରି ଆପଣମାନଙ୍କୁ ଲାଗିଲା ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଆପଣଙ୍କ ମତାମତ ନିହାତି ଦେବେ। ଆପଣଙ୍କ ଭଲ ପାଇବା ଯୋଗୁଁ ସେ ଜଗନ୍ନାଥ ମହିମା କାର୍ଯ୍ୟକ୍ରମ ଅନେକ ମାତ୍ରାରେ ଆଗେଇ ଚାଲିଛି ମହାପ୍ରଭୁଙ୍କ କରୁଣାରୁ। ତେବେ ଶେଷରେ କହିବି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ହେ ମହାବାହୁ, ଏ କାଳିଆ ଶାନ୍ତ, ଏ ଚକାନୟନ, ଏ ମଣିମା, ସମସ୍ତ ପୃଥିବୀର ଜୀବଜନ୍ତୁ ମନୁଷ୍ୟଙ୍କୁ ସଦାସର୍ବଦା କୁଶଳ କରିଥାନ୍ତୁ ଏବଂ ଦେଶର ମଙ୍ଗଳ ହେଉ, ଏ ପୃଥିବୀର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।